ମାନେ ଗୋଟେ ପିଲା ସେ ଧୋଉଛି ଏସି ପମ୍ପଟା ଯେ ମାନେ କମ୍ ସେ କମ୍ 15 ମିନିଟ୍ ହେଲାଣି ସେ ଗୋଟେ ଏସି ପମ୍ପ ଧୋଉଛି, ଧୋଇ ପାରୁନି, ଯାହାକି ତା ପ୍ଲେଟ୍ଟା ବି ବାହାର କରିପାରୁନି, ସେ ଏସି ପମ୍ପର ପ୍ଲେଟ୍ଟା ବି ଛଡ଼େଇ ପାରୁନି। ଆନାବଣ ତଟା ଛଡ଼େଇ ପାରୁନି, କିନ୍ତୁ ପ୍ରଶାନ୍ତ ଆସିନା କହିଲା ପରେ ବି ସେ ହେଇପାରୁନି। ଇଞ୍ଜିନ୍ ଗୋଟେ ଜିନିଷ ଧୋଉଛି, ଇଞ୍ଜିନ୍ର ଭଲ କିନା ଜିନିଷ ବି ଧୋଇ ପାରୁନି। ଦେଖନ୍ତୁ, ଯଦି କାହାର ଦରକାର ପିଲାର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଯଦି କାହାର ଦରକାର ତାହେଲେ କଣ୍ଟାକ୍ଟ କରିବେ ପିଲାକୁ। ଯିବୁ ନା ତାକୁ ଛଡ଼େଇଲା, କିନ୍ତୁ ପିଲା ଗୋଟେ ପାରୁନି, ଗୋଟେ ଏସି ପମ୍ପର ପ୍ଲେଟ୍ ବାହାର କରୁନି, ଦାନ୍ତ ଖାଲି ଦେଖେଇ ପାରିବ। ଏଇଟା କେମିତି ଛାଡ଼ିଲା ଫେରେ? ତୋର ଛାଡ଼ୁନଥିଲା କେମିତି? ନା ତୋ ନମ୍ବରଟା ମୁଁ ଦେଇଦେବି, ତାହେଲେ ଯାହାର ଦରକାର ତୋତେ କଣ୍ଟାକ୍ଟ କରିବି। ତୋ ଦରକାର ନାହିଁ? କିଏ କରିବନି?